ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ସେ ବିଷୟରେ ଆଜିର ଉପସ୍ଥାପନା। ଏହାକୁ ଲେଖିଛନ୍ତି ଡକ୍ଟର ବିମଳେନ୍ଦୁ ମହାନ୍ତି। ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ତ୍ୟାଗବୀର ବିଶ୍ୱରେ ବିରଳ। ଭାରତ ସରକାର ତାଙ୍କର ଦେଶ ପ୍ରୀତି ଓ ଭାରତକୁ ସ୍ୱାଧୀନ କରିବାକୁ ନିଜ ଜୀବନକୁ ବାଜି ଲଗାଇ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିବା ଯୋଗୁଁ ବିଳମ୍ବରେ ହେଉ ପଛେ 1992 ମସିହାରେ ତାଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ କ୍ଷମତା ଲୋଭ ଭୋଗ ସ୍ପୃହାଠାରୁ ବହୁ ଦୂରରେ ରହି ଦେଶ ମାତୃକାକୁ ସର୍ବାନ୍ତକରଣରେ ଭଲ ପାଇ ତା ସେବା ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ସେମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାରି ହୋଇ ପଡ଼ନ୍ତି। ଆମେ ଓଡ଼ିଶାବାସୀ ଗର୍ବିତ ଯେ ସୁଭାଷ ବୋଷ 1000 ବର୍ଷର ପୁରୁଣା କଟକ ସହରର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ବୋଷଙ୍କ ଜୀବନର ପ୍ରଥମ 16 ବର୍ଷ କାଳ କଟକ ସହରରେ କଟିଥିଲା। କଟକ ସହରର ପରିବେଶ କଳା ସଂସ୍କୃତି ଲୋକଙ୍କ ସରଳତା ଚାଲିଚଳନ ବହୁ ଭାବରେ ପ୍ରଭାବିତ କରିଥିଲା। ଓଡ଼ିଆ ବଜାର ଅଞ୍ଚଳରେ ବହୁ ମୁସଲମାନ ସମ୍ପ୍ରଦାୟର ଲୋକ ରହୁଥିଲେ, ଆଜି ମଧ୍ୟ ରହୁଛନ୍ତି। ସୁଭାଷ ବୋଷଙ୍କର ବହୁ ମୁସଲିମ ସହପାଠୀ ଥିଲେ, ତେଣୁ ସେ ପିଲାଦିନରୁ ମୁସଲମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। କଟକ ସହର ହେଉଛି ଭାଇଚାରାର ସହର, ଆଜି ମଧ୍ୟ ବଜାଇ ରହିଛି ଓ ସୁଦୃଢ଼ ହୋଇଛି। ଦେଶବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ସୁଭାଷ ବୋଷ ବାଲ୍ୟକାଳରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦେଶପ୍ରେମର ନିଶା ସୁଭାଷଙ୍କୁ ଏପରି ଘାରିଥିଲା ଯେ ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରି ସ୍ୱାଧୀନ ଭାରତରେ ଭାଷା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କିଭଳି ଏକ ସୁଖକର ଜୀବନଯାପନ କରିବେ ସେହି ସ୍ୱପ୍ନରେ ସେ ଦିବାନିଶି ବିଭୋର ଥିଲେ। ଭାରତରେ ସାମ୍ପ୍ରଦାୟିକ ବିଭେଦ ଓ ଜାତିଭେଦର କଳଙ୍କ କିଭଳି ମୂଳପୋଛ ହେବ ସେଥିପାଇଁ ନେତାଜୀ କାର୍ଯ୍ୟରତ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଓ କାର୍ଯ୍ୟାବଳୀ ତାଙ୍କୁ ଅଶେଷ ପ୍ରେରଣା ଯୋଗାଇଥିଲା। ମାନବ ସେବା ହେଉଛି ମାଧବ ସେବା, ଏହା ଜୀବନର କାମ୍ୟ ହେବା ଉଚିତ ବୋଲି ସ୍ୱାମୀ ବିବେକାନନ୍ଦ ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ ସୁଭାଷ ବୋଷଙ୍କୁ ଦେଶ ସେବା କରିବା ପାଇଁ ତାହା ପ୍ରେରଣା ଯୋଗାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ଅବଦାନ ଓ ତ୍ୟାଗ ସହିତ ଯେଉଁ ଦ୍ୱିତୀୟ ବ୍ୟକ୍ତିଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ତାହା ହେବ ସୁଭାଷ ଚନ୍ଦ୍ର ବୋଷଙ୍କର। 1919 ମସିହାରେ ସୁଭାଷ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ICS ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ସେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସହିତ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। 1920 ମସିହାରେ ଜୁଲାଇ ମାସରେ ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ICS ପରୀକ୍ଷାରେ ସୁଭାଷ ଚତୁର୍ଥ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଥିଲେ। ସେହି ସମୟରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବ୍ରିଟିଶ ସରକାରଙ୍କ ପଦ ପଦବୀ ପାଇଥିବା ସମସ୍ତ ଭାରତୀୟଙ୍କୁ ସେଗୁଡ଼ିକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଭାବ ଦେଶପ୍ରେମୀ ସୁଭାଷ ବୋଷଙ୍କ ଉପରେ ପଡ଼ିଥିଲା। ଛାତ୍ରାବସ୍ଥାରୁ ଦେଶ ସେବାର ସ୍ୱପ୍ନରେ ବିଭୋର ସୁଭାଷ ବୋଷ ଜୀବନରେ ଧନ କ୍ଷମତା ପଦପଦବୀ ସୁଖ ସ୍ୱଚ୍ଛନ୍ଦତା ଲାଭ କରିବାର ବିରାଟ ପ୍ରଲୋଭନକୁ ଜଳାଞ୍ଜଳି ଦେଇ ICS ପଦବୀରୁ ଇସ୍ତଫା ପ୍ରଦାନ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସୁଭାଷ ଯେଉଁ ଜାହାଜରେ ଆସୁଥିଲେ ସେହି ଜାହାଜରେ ଥିଲେ ନୋବେଲ ପୁରସ୍କାର ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥଙ୍କ ପରାମର୍ଶ କ୍ରମେ 1921 ମସିହା ଜୁଲାଇ 16 ତାରିଖରେ ବମ୍ବେରେ ପହଞ୍ଚିବା ଦିନ ହିଁ ସୁଭାଷ ଗାନ୍ଧୀଜୀଙ୍କୁ ସାକ୍ଷାତ କଲେ ଓ ଭାରତର ସ୍ୱାଧୀନତା ଆନ୍ଦୋଳନ ପରିପ୍ରେକ୍ଷୀରେ କଂଗ୍ରେସର ଆଭିମୁଖ୍ୟ ତଥା କର୍ମପନ୍ଥା ବିଷୟରେ ଆଲୋଚନା କଲେ। ଗାନ୍ଧୀଜୀ ସୁଭାଷଙ୍କୁ କଲିକତାରେ ପହଞ୍ଚି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହ ସାକ୍ଷାତ କରିବାକୁ ପରାମର୍ଶ ଦେଲେ। ଚିତ୍ତରଞ୍ଜନ ଦାସ ଥିଲେ ସୁଭାଷଙ୍କ ରାଜନୈତିକ ଆଦର୍ଶ। ତାଙ୍କର ପ୍ରେରଣାଦାତାମାନଙ୍କ ମଧ୍ୟରେ ଅନ୍ୟ ଦୁଇ ଜଣ ଥିଲେ ବାଲ ଗଙ୍ଗାଧର ତିଲକ ଓ ଅରବିନ୍ଦ ଘୋଷ।
ସୁଭାଷ କଂଗ୍ରେସରେ ଯୋଗଦାନ କଲେ। କଂଗ୍ରେସରେ ବିଭିନ୍ନ ଦାୟିତ୍ୱ ଅତି ଦକ୍ଷତାର ସହ ତୁଲାଇଥିଲେ। ସାଧାରଣ ଜନତା ମଧ୍ୟ ତାଙ୍କ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରୁଥିଲା। ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଲା। 1927 ମସିହା ଅକ୍ଟୋବର ମାସରେ ସୁଭାଷ ବଙ୍ଗପ୍ରଦେଶର କଂଗ୍ରେସ ସଭାପତି ଭାବେ ନିଯୁକ୍ତି ହୋଇଥିଲେ। ସେହି ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଯେଭଳି କେବେ ଦଙ୍ଗା ନ ଘଟିବ ଓ ଭ୍ରାତୃତ୍ୱ ବନ୍ଧନ ସୁଦୃଢ଼ ହେବ ସେଥିପାଇଁ କାର୍ଯ୍ୟ କରି ଅଶେଷ ସଫଳତା ହାସଲ କରିଥିଲେ। ଦେଶ ଗଠନ ପାଇଁ ସୁଭାଷ ବୋଷଙ୍କ ବକ୍ତୃତା ସବୁବେଳେ ସମସ୍ତଙ୍କୁ ଚିନ୍ତାର ଖୋରାକ ଯୋଗାଇଥିଲା। ଭାରତର ସବୁ ପ୍ରାନ୍ତର ଯୁବକମାନେ ସୁଭାଷଙ୍କ ନାମ ଶୁଣିଲେ ପାଗଳ ଭଳି ତାଙ୍କୁ ଅନୁସରଣ କରୁଥିଲେ। ସାମ୍ପ୍ରଦାୟିକ ଭେଦଭାବ ଦୂର କରିବାକୁ ପ୍ରଚେଷ୍ଟା ଆରମ୍ଭ କରି ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲେ। ଭାରତବର୍ଷକୁ ଐକ୍ୟବଦ୍ଧ କରିବାର ଶକ୍ତି କେବଳ ସୁଭାଷ ବୋଷଙ୍କର ଥିଲା। ଗାନ୍ଧିଜୀଙ୍କ ମତ ସହିତ ସୁଭାଷ ବହୁ ସମୟରେ ଏକମତ ହୋଇପାରୁନଥିଲେ। କଂଗ୍ରେସର ଆଭ୍ୟନ୍ତରୀଣ ଚକ୍ରାନ୍ତ ସୁଭାଷଙ୍କୁ ହତୋତ୍ସାହିତ କରିଥିଲା। ତେଣୁ ଅନନ୍ୟୋପାୟ ହୋଇ ସୁଭାଷ ବୋଷ 1939 ମସିହା ଜୁନ୍ 22 ତାରିଖରେ ଫରୱାର୍ଡ ବ୍ଲକ ନାମକ ଏକ ରାଜନୈତିକ ସଂଗଠନ ଗଠନ କରିଥିଲେ। ଅଗଷ୍ଟ 11 ତାରିଖ ବମ୍ବେଠାରେ କଂଗ୍ରେସର ଦକ୍ଷିଣପନ୍ଥୀ ନେତାମାନେ ତାଙ୍କୁ 3 ବର୍ଷ ପାଇଁ ଦଳରୁ ବହିଷ୍କାର କଲେ। ଦୁଃଖର ବିଷୟ ଯେ 1921 ମସିହାରେ ଜୁଲାଇ ମାସ ବମ୍ବେଠାରେ ହୋଇଥିବା ପ୍ରଥମ ସାକ୍ଷାତରୁ 1940 ମସିହା ଜୁନ୍ ମାସ ୱାର୍ଧାଠାରେ ହୋଇଥିବା ଶେଷ ସାକ୍ଷାତ ପର୍ଯ୍ୟନ୍ତ ଗାନ୍ଧିଜୀ ଓ ସୁଭାଷଙ୍କ ରାଜନୈତିକ ଦୃଷ୍ଟିଭଙ୍ଗୀ କେବେ ସମ୍ପୂର୍ଣ୍ଣ ମେଳ ହୋଇନଥିଲା। 1940 ମସିହା ଜୁଲାଇ 2 ତାରିଖରେ ସୁଭାଷ ବୋଷଙ୍କୁ ବ୍ରିଟିଶ ସରକାର ଗିରଫ କଲେ। ସେହି ବର୍ଷ ଡିସେମ୍ବର 5 ତାରିଖ ତାଙ୍କୁ ଜେଲରୁ ମୁକୁଳାଇ ଗୃହବନ୍ଦୀ ଭାବେ ଅଟକ ରଖିଲେ। 1941 ମସିହା ଜାନୁଆରୀ 17 ତାରିଖ ସୁଭାଷ ମୁସଲମାନ ପୋଷାକ ପିନ୍ଧି ଛଦ୍ମବେଶରେ କଲିକତା ଛାଡ଼ିଲେ ଏବଂ ବହୁ କଷ୍ଟ ସ୍ୱୀକାର କରି ପେଶାୱର, କାବୁଲ, ମସ୍କୋ ବାଟ ଦେଇ ଏପ୍ରିଲ 3 ତାରିଖରେ ବର୍ଲିନରେ ପହଞ୍ଚିଲେ। ଏଠାରେ ସ୍ୱାଧୀନ ଭାରତ କେନ୍ଦ୍ର ଗଠିତ ହେଲା। ସେଠାରେ 1942 ମସିହା ଜାନୁଆରୀ 26 ତାରିଖ ଭାରତର ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ରବୀନ୍ଦ୍ରନାଥ ଠାକୁରଙ୍କ ରଚିତ ଜନଗଣ ମନ ସଙ୍ଗୀତକୁ ଜାତୀୟ ମର୍ଯ୍ୟାଦା ଦିଆଯାଇଥିଲା। ଜର୍ମାନୀର ସ୍ୱାଧୀନ ଭାରତ କେନ୍ଦ୍ରରେ ଭାରତୀୟମାନେ ପରସ୍ପରଙ୍କୁ ଭେଟିଲେ ଜୟ ହିନ୍ଦ ବୋଲି ସମ୍ବୋଧନ କରିବା ଆରମ୍ଭ କରିଥିଲେ। ଜୟ ହିନ୍ଦର ଅର୍ଥ ଭାରତର ଜୟ ହେଉ। 1942 ମସିହାରେ ନେତାଜୀ ହିଟଲରଙ୍କୁ ଭେଟିଥିଲେ। ହିଟଲର ତାଙ୍କ ସାହସିକ କାର୍ଯ୍ୟ ଓ ଯୋଜନାକୁ ପ୍ରଶଂସା କରି ତାଙ୍କୁ ସମସ୍ତ ସହାୟତା ଦେବାର ପ୍ରତିଶ୍ରୁତି ଦେଇଥିଲେ। ନେତାଜୀ ଓ ଆବିଦ ହାସନ ନିଜ ଯୋଜନା ଅନୁଯାୟୀ ବୁଡ଼ା ଜାହାଜରେ ଜର୍ମାନୀ ଛାଡ଼ି ବିପଦସଙ୍କୁଳ ସମୁଦ୍ର ପଥରେ ଯାତ୍ରା କରି 1943 ମସିହା ମେ ମାସ 16 ତାରିଖରେ ଟୋକିଓରେ ପହଞ୍ଚି ଜାପାନ ପ୍ରଧାନମନ୍ତ୍ରୀ ଟୋଜୋ ବୈଦେଶିକ ପ୍ରତିରକ୍ଷା ମନ୍ତ୍ରୀ ସହିତ ସାକ୍ଷାତ ଆଲୋଚନା କଲେ। 1943 ମସିହା ଜୁନ୍ ମାସରେ ବିପ୍ଳବୀ ରାସ ବିହାରୀ ବୋଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା ଆଜାଦ ହିନ୍ଦ ଫୌଜର ସର୍ବୋଚ୍ଚ କମାଣ୍ଡ ଭାବେ ଦାୟିତ୍ୱ ନେଲେ। ପୂର୍ବ ଏସିଆରେ 30 ଲକ୍ଷ ଭାରତୀୟଙ୍କୁ ଭାଷା, ଜାତି, ଧର୍ମ ନିର୍ବିଶେଷରେ ସେ ଯେଭଳି ଭାବରେ ଏକଜୁଟ କରାଇଥିଲେ ତାହାର ପଟାନ୍ତର ନାହିଁ। ମହିଳାମାନଙ୍କ ପାଇଁ ତାଙ୍କର ବିଶେଷ ସମ୍ମାନ ଥିଲା। କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲଙ୍କ ନେତୃତ୍ୱରେ ରାଣୀ ଲକ୍ଷ୍ମୀବାଈ ରେଜିମେଣ୍ଟ ପ୍ରତିଷ୍ଠା କରି ସେ ତାହା ପ୍ରମାଣ କରି ଦେଇଯାଇଛନ୍ତି। 1944 ମସିହା ଏପ୍ରିଲ 14 ତାରିଖରେ ତାଙ୍କ ସୈନ୍ୟବାହିନୀ ମଣିପୁରର ରାଜଧାନୀ ଇମ୍ଫାଲ ନିକଟବର୍ତ୍ତୀ ମୋଇରାଙ୍ଗ ସହରକୁ ଦଖଲ କଲେ ଓ ଭାରତର ତିରଙ୍ଗା ଉଡ଼ାଇଥିଲେ। କିନ୍ତୁ ପ୍ରତିକୂଳ ପାଗ ଓ ଭୀଷଣ ବର୍ଷା, ଖାଦ୍ୟାଭାବ, ଗୁଳିଗୋଳାର ଅଭାବ ସତ୍ତ୍ୱେ ଆଜାଦ ହିନ୍ଦ ଫୌଜ ବୀରତ୍ୱର ସହିତ ଲଢ଼ିଥିଲେ ମଧ୍ୟ ଶେଷରେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ନେତାଜୀ ସୁଭାଷ ବୋଷଙ୍କର ଲାଲକିଲ୍ଲା ଦଖଲ କରିବାର ସ୍ୱପ୍ନ ଅପୂର୍ଣ୍ଣ ରହିଲା। ତେବେ ତାଙ୍କର ବୀରତ୍ୱ ଓ ଅସୀମ ଦେଶପ୍ରେମର କାହାଣୀ ଆମେ ଯେତେଦିନ ଯାଏ ମନେ ରଖିବା ଓ ଆଲୋଚନା କରୁଥିବା ସେତେଦିନ ଯାଏ ଦେଶ ମାତୃକା ପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଭବିଷ୍ୟତର ବଂଶଧରମାନେ ପ୍ରେରଣା ପାଉଥିବେ।